ସାରଳା ଦାସଙ୍କ 600ତମ ଜନ୍ମ ଜୟନ୍ତୀରେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଉପରାଷ୍ଟ୍ରପତିଙ୍କ ସହ ଯୋଗଦେଲେ ରାଜ୍ୟପାଳ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ କଳିଙ୍ଗ ରତ୍ନ ସମ୍ମାନ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ଆଦିକବି ସାରଳା ଦାସଙ୍କ 600ତମ ଜନ୍ମ ବାର୍ଷିକୀରେ ଯୋଗଦେଲେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଉପରାଷ୍ଟ୍ରପତିଙ୍କ ସହ ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଟକ ସାଂସଦ ଭକ୍ତୋରୀ ମହତା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏହି କାର୍ଯ୍ୟକ୍ରମରେ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ କଳିଙ୍ଗ ରତ୍ନ ଉପାଧିରେ ସମ୍ମାନିତ କରିଥିଲେ ଉପରାଷ୍ଟ୍ରପତି ଏହି ସମୟରେ ଉପରାଷ୍ଟ୍ରପତି ଓଡ଼ିଆ ମାତୃଭାଷା ପ୍ରତି ଆଦିକବି ସାରଳା ଦାସଙ୍କ ଅବଦାନକୁ ମନେ ପକାଇଥିଲେ ଏଥିସହିତ ଆଗାମୀ ସମୟରେ ମାତୃଭାଷାକୁ ସମ୍ମାନ ଦେବା ପାଇଁ ଯୋଜନା କରିବାର ଆବଶ୍ୟକତା ରହିଛି ତେଣୁ ନିଜ ମାତୃଭାଷାକୁ ପ୍ରାଧାନ୍ୟ ଦେବା ସହ ଏହାର ଅଧିକ ମାତ୍ରାରେ ପ୍ରଚାର ଓ ପ୍ରସାର କରିବା ଉଚିତ ବୋଲି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ନିଜ ବକ୍ତବ୍ୟରେ କହିଥିଲେ And the 15th century, no reader needs to refer to a dictionary to understand what he says in his books, particularly the Mahabharata. It is not easy to communicate complex emotions and ideas in a simple language understood by all. This is indeed the hallmark of the great poets who have won the hearts of people. Sri Saranath Das Ji is one such great His contemporary, the sage and poet Kabir Das also encapsulated profound truths of life in simple Hindi. Ether, earth, air, water, fire, mind, intelligence and ego. These constitute eight separative material energies of the life. One who makes himself empty of all these things, what is all that is material, he is couched, situated in transcendence. He becomes unbewildered. He realizes himself and thinks, comes to this point that he is a soul in a body. Saranath Das, Adikavi. ପଞ୍ଚଦଶ ଶତାବ୍ଦୀରେ ଭାରତୀୟ ସାହିତ୍ୟ ଜଗତରେ ସେଥିରେ ଏକ ଅନନ୍ୟ ପ୍ରତିଭା ଅସାଧାରଣ ପ୍ରତିଭା ତାଙ୍କର କୌଣସି ପଟାନ୍ତର ନାହିଁ ଏବଂ ତାଙ୍କର ଯେଉଁ ଲିଖିତ ମହାଭାରତ ବିଶେଷ ଭାବରେ ସେ ସଂସ୍କୃତ ମହାଭାରତର ସେ ଅନୁକରଣ ନୁହେଁ କି ଅନୁସରଣ ନୁହେଁ କି ଅନୁବାଦ ନୁହେଁ ସେ ହେଉଛି ନିଜସ୍ୱ ସେ କେବଳ ଭାରତବର୍ଷ ନୁହଁ ସମସ୍ତ ବିଶ୍ୱ ସାହିତ୍ୟରେ ଏକ ସ୍ୱତନ୍ତ୍ର ସ୍ଥାନ ତା ପାଇଁ ରହିଛି ଆଜକୁ ଠିକ 15 ବର୍ଷ ପରେ 2036 ଓଡ଼ିଶାକୁ ଭାଷାଭିତ୍ତିକ ରାଜ୍ୟ ଭାବେ 100 ବର୍ଷ ପୂରିବ ଏବଂ 26 ବର୍ଷ ପରେ 2047କୁ ଦେଶ ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି ହେବ ତେଣୁ ଏହି ସମୟରେ ଓଡ଼ିଆ ଭାଷାର ସୁରକ୍ଷା ଓ ପ୍ରଚାର ପ୍ରସାର ସହ ଏକ ନୂଆ ଓଡ଼ିଶା ଗଠନ କରିବା ପାଇଁ ମାର୍ଗଦର୍ଶନ କରିବାକୁ ବିଶିଷ୍ଟ ସାହିତ୍ୟଗଣକୁ ଆହ୍ୱାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 1936 ଆଉ 15 ବର୍ଷ ବାକି ରହିଲା 1947 ଆଉ 26 ବର୍ଷ ବାକି ରହିଲା ଥରେ ଟିକେ କଳ୍ପନା କରନ୍ତୁ ଆଗାମୀ 15ରୁ ଆଉ 26 ବର୍ଷ ମାନେ ମୋଟ ଆଗାମୀ କ୍ୱାର୍ଟର ସେଞ୍ଚୁରୀରେ ଭାରତ କେଉଁ ରୂପ ନେବ ଓଡ଼ିଶା କେଉଁ ରୂପ ନେବ ଆଉ ଓଡ଼ିଶା ନୂଆ ରୂପ ନେଲାବେଳେ ସମୟ ତ ବିତିବ ଗୋଟେ ନୂଆ ଦିଗକୁ ଆମେ ଯିବା କିନ୍ତୁ କେଉଁ ଭଳିଆ ଭାବେ ଯିବା ସେଇଟା ଆମ ପାଇଁ ବହୁତ ଆହ୍ୱାନ ସବୁଠୁ ମହତ୍ଵପୂର୍ଣ୍ଣ ପ୍ରସଙ୍ଗ ଆଜି ଆମ ପାଇଁ ଏହା ମୁଁ ଆଜି ଆପଣଙ୍କ ଶରଣରେ ଏଇପାଇଁ ଏ କଥାକୁ କହୁଛି ଗୋଟେ ଆବେଗର ସହକାରେ କହୁଛି ସମସ୍ତ ଓଡ଼ିଶାର ଯେଉଁମାନେ ଆଗାମୀ ଆପଣ ସମସ୍ତେ 227 ହୁଅନ୍ତୁ ଏଇଟା ମହାପ୍ରଭୁଙ୍କ ପାଖର କାମନା
ପୃଥିବୀ ଗୋଟିଏ ବଡ଼ ଖରାପ ସ୍ଥିତିରେ ଗତି ଜାତିର ସବୁଠୁ ବଡ଼ ପରିଚୟ ଓ ସଂସ୍କୃତିର ନାଭି କେନ୍ଦ୍ର ହେଉଛି ଭାଷା ଓ ସାହିତ୍ୟ। ଓଡ଼ିଆ ଭାଷା ସାହିତ୍ୟକୁ ସମୃଦ୍ଧ କରିବା ଦିଗରେ ଆଦିପୁରୁଷ ସାରଳା ଦାସଙ୍କ ଅବଦାନ ଅତୁଳନୀୟ। କଟକରୁ ଇମ୍ରାନ୍ ଖାନ୍ଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।